ଉଦ୍ଧାର ଆଠ ଦଶ ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, ଝିଅ କାହିଁକି କାନ୍ଦୁଛୁ? ସେ ଧଇଁ ସଇଁ ହୋଇ କହିଲା, ମା' 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜାଇ ଦେଲି। ମୁଁ କ'ଣ କରିବି, ମା' ଜାଣିଲେ ମାରିବ। ମୁଁ କହିଲି, ନା ଘରକୁ ଯା, ମା'କୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା ମା' ପାଖରେ ଆଉ ପଇସା ନାହିଁ, ଗୋରାବନ୍ଧାର କି ଶାନ୍ତି ମଉସୀଠୁ ପଇସା ଆଣିଥିଲା। ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ମା' ମାରିବନି। ସେ କହିଲା, ନା ମା' ମନା କରିଛି କାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା ମାରିବନି, ତୁ କିଛି କହିବନି। ସେ କହିଲା, ମିଛ କହିବା ପାପ। ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ମା'କୁ କିଛି କହିବୁନି। ସେ କହିଲା, ମା' କହିଛି କାଠୁ କିଛି ନେବା ମାନେ ଭିକାରୀ। ମୁଁ କହିଲି, ନା ମୁଁ ତୋତେ ଭିକ ଦେଉନି, ଉଦ୍ଧାର ଦେଉଛି, ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରାଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଓ କହିଲା, ମୁଁ ତୁମକୁ ଚିହ୍ନିନି, କେମିତି ଫେରାଇବି? ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟେ ବାହାର କରିଦେଲି ଓ କହିଲି, ଏଥିରେ ମୋ ଠିକଣା ଲେଖା ଅଛି। ସେ କାର୍ଡ଼ଟିକୁ ଏପାଖ ସେପାଖ କରି ଦେଖିଲା ଓ ମୋଡ଼ି ମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହ ମୋର ଦେଖା ହୋଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା, ଲେଖିଥିଲା, ସେଇ ଝିଅଟି ଚାକିରିଟିଏ କରିଛି, କେଉଁ ଏକ ସ୍କୁଲରେ ଦରମା ପାଇଛି, ଜୀବନର ପ୍ରଥମ ଦରମା ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ।